ଆଉ ଅଳ୍ପ ସମୟରେ ଶ୍ରୀରାମଙ୍କ ପାଖରେ ରାମଙ୍କୁ ଦେଖିବା ପାଇଁ ଲୋକଙ୍କ ବହୁତ ଗହଳି ଲାଗିଲାଣି। ଏବେ ପ୍ରଭୁ ଶ୍ରୀରାମଙ୍କ ମୁଖ୍ୟ ଦ୍ୱାର ପ୍ରବେଶ କରିସାରିଛନ୍ତି। ଦେଖନ୍ତୁ ମନ୍ଦିର ପାଖାପାଖି ହେଇଗଲା। ଭିତରକୁ ମୋବାଇଲ ଆଲାଉ ନଥିବ। ଆପଣ ରାମଙ୍କୁ ଦେଖାଇପାରିବେ। ରାମଙ୍କୁ ଫଟୋ ଉଠାଇବାକୁ ବହୁତ କଷ୍ଟରେ ଆପଣ ଏଠାରେ ଗୋଟେ ଗଣେଶ ମନ୍ଦିର ବି ଅଛି। ଆପଣ ଆଉ ଭାଇ ଆପଣଙ୍କୁ ରିକ୍वेଷ୍ଟ ରହିଲା ଆପଣ କୋଉଠୁ ମୋ ଭିଡ଼ିଓଟି ଦେଖୁଛନ୍ତି କमेंटରେ କହିବେ। ଆଉ ଯିଏ ବର୍ତ୍ତମାନ ରାମ ମନ୍ଦିରକୁ ଫତେଗଡ଼ ଆସିଛନ୍ତି ଜୟ ଶ୍ରୀରାମ ଲେଖିବେ। ଜୟ ଶ୍ରୀରାମ।